ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ଗୋଟେ ଦେଖିପାରୁଥିବେ, ବହୁତ ଟେଷ୍ଟି ଟେଷ୍ଟି ମିଠା ଅଛି। ତ ଚାଲନ୍ତୁ, ଏଇ ପଢୁଆ ଅଷ୍ଟମୀ ଉପଲକ୍ଷେ ମୁଁ ଏଇ ରେସିପିଟା ନେଇ ଆସିଛି। ତ ନିହାତି ଘରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆମର ତ ଘରେ ନିହାତି ସମସ୍ତଙ୍କ ଘରେ ଅଷ୍ଟମୀ ହେଲେ ପିଠା ମିଠା ବନାଯାଏ। କିନ୍ତୁ ଏଇ ଜିନିଷଟାର ପିଠା ବି ମିଠା ବି ତୁମେ ପାଇପାରିବେ। ତ ଚାଲନ୍ତୁ, ସେ ରେସିପିଟା ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ ସୁଜି ନେଇଛି। ସୁଜି ଗୋଟେ ମାନେ ବାଉଲର ଗୋଟେ ବାଉଲ ନେଇଛି, ତାର 2 ବାଉଲ କ୍ଷୀର ନେଇଛି। ଦେଖନ୍ତୁ, ମେଜରମେଣ୍ଟ କରିକି ନେବେ, ଯେଉଁଥିରେ ବି ନେବେ ଏଇଭଳିଆ ନେବେ ମେଜରମେଣ୍ଟ କରିକି। ତ ସେଇ 2 ବାଉଲ କ୍ଷୀର ଦେଇଦେବା। କରେଇରେ ଗରମ ହେଲା ପରେ ଆମେ ସୁଜି ହାଲକା ହାଲକା ଦେବା, ଏ ହାତରେ ଖୁସୁଣି ଚଲେଇବା। ତାକୁ ଗୋଟେ ମାନେ ଖଳି ଯେଉଁଟା ବାହାର କରିନେବ, ଯେମିତି ପିଠା ହୁଏ ସେଇ ଟାଇପ୍ର। ଆଉ ପାଣି ଦେବେନି ଏଠି। ତ କ୍ଷୀର ଯଦି ଆଉ ଟିକେ ଲାଗିବ, ସୁଜି ଦେଖିକି ମେଟର କରେ, ପତଲା ମୋଟା ଥାଏ, ତ ଆଉ ଟିକେ କ୍ଷୀର ହିଁ ଦେଇପାରିବେ। ତାପରେ ସେଇ ସୁଜିରେ ନା ଖଳି ଦେଲା ବେଳେ ଯେଉଁ ଲୁଣ ଟିକେ ହାଲକା ମୁଁ ଦେଇଥିଲି, କିନ୍ତୁ କ୍ୟାମେରାରେ ଫଟୋ ହେଇପାରିନି। ସାଙ୍ଗମାନେ, ଆପଣମାନେ ଟିକେ ଲୁଣ ଦେଇଦେବେ। ତାପରେ ଏମିତି ଚକଡ଼ି ନେବେ, ଗୁଜୁରାତିକି ଛେଚିକି ଦେଇକି ମାନେ ଚକଡ଼ି ନେବେ। ତା ଗୁଣ୍ଡଟା ଦେଲେ ବାସ୍ନା ବହୁତ ବଢ଼ିଆ ଆସିବ ମିଠାର। ଆଉ ଏଇଠି କହିବି, ଘିଅ ବି ଗୋଟେ ଚାମଚ ଦେଇପାରିବେ। ମୁଁ କିନ୍ତୁ ଘିଅ ଯେହେତୁ ଖାଏନି, ପସନ୍ଦ କରେନି, ସେଥିପାଇଁ ମୁଁ ଘିଅ ଦେଇନି। କିନ୍ତୁ ଘିଅ ଦେଲେ ବହୁତ ଟେଷ୍ଟି ଆସିବ। ମୁଁ ଘିଅ ଖାଏନି, ସେଥିପାଇଁ ଦେଇନି। ଏଇଠି ଘିଅ ଦେଇକି ଚକଡ଼ି ନେବେ, ଗୁଜୁରାତି ଗୁଣ୍ଡ ଆଉ ଘିଅ ଦେଇକି। ତାପରେ ଏମିତି ମାନେ ଗୋଟେ ବନେଇ ନେବେ ପିଠା, ଯେଟା ମୋଟା କରିବେନି, ପତଲା କରିବେନି, ପିଠାଟା ମିଡ଼ିୟମ୍ ସାଇଜ୍ ରଖି ଗୋଲ ଗୋଲ କରିନେବେ। ତାପରେ ଆମେ ଚିନି ଶିରା କରିବା। ଚିନି ଶିରା ମୁଁ ସେଇ ବାଉଲର ଚିନି ନେଇଛି, ଯାହାକି ଗୋଟେ ବାଉଲରୁ ଟିକେ କମ୍, ଅଧାରୁ ଉପରକୁ ଚିନି ନେଇଛି। ଆଉ ସେଇ ବାଉଲର ଦେଢ଼ ମାନେ ଦେଢ଼ ବାଉଲ ପାଣି ନେଇଛି। ପାଣି ଦେଲା ପରେ, ଗରମ ହେଲା ପରେ ଚିନିକି ଦେଇଦେବେ। ଚିନି ଫୁଟିଲା ପରେ, ଟିକେ ଅଠା ହେଲା ପରେ ଦେଖିବେ ହାତରେ, ତାହେଲେ ଚିନି ଶିରା ପରଫେକ୍ଟ ହେଇଛି। ଟିକେ ପତଲା କରି ସାଇଡ଼ରେ ରଖିଦେବେ। ତାପରେ ସେଇ ପିଠା ଗୁଡ଼ାକୁ ତେଲରେ ଛାଣି ନେବ। ତେଲଟା ଯେଉଁ ଗରମ କରିବେ, ବେଶୀ ହିଟ୍ କରିବେନି, ମିଡ଼ିୟମ୍ ଗରମରେ ପିଠାଟାକୁ ଛାଣିବେ। ଇଏ ବହୁତ ସଫ୍ଟ ହେବ ଆଉ ବହୁତ ଫୁଲିବ ପିଠାଟା। ଏଇଟା ଯେହେତୁ ଗୁଲାବଜାମ ଯେମିତି ଲାଗେ, ଏଇଟା ସେଇଭଳିଆ ମିଠାଟା। ଆଉ ସେଇଟା ଗୁଲାବଜାମ ଭଳିଆ ହିଁ ଟେଷ୍ଟ ଲାଗିବ ଆଉ ବହୁତ ସଫ୍ଟ ଲାଗେ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ନିହାତି ଅଷ୍ଟମୀର ବନାନ୍ତୁ ଆଉ ତାର ମଜା ଉଠାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବନେଇ ଖାଇଲା ପରେ ମୋତେ କମେଣ୍ଟରେ ଲେଖିବେ ମାନେ ଏଇ ଯେଉଁ ମିଠାଟା କେମିତି ଲାଗିଲା। ଯଦି ଆଜିର ଭିଡ଼ିଓ ଭଲ ଲାଗୁଥିବ ସାଙ୍ଗମାନେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ୟୁଟ୍ୟୁବ୍ ଚ୍ୟାନେଲକୁ କରିନେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ ସାଙ୍ଗମାନେ। ତ ଦେଖନ୍ତୁ, ତାପରେ ଆମେ ଚିନି ଶିରା ଯେଉଁ ରଖିଥିଲେ, ସେ ପିଠାଟାକୁ ଆଉ ଟିକେ ଚିନି ଶିରା ଗରମ କରିନେବେ। ଯେହେତୁ ଯଦି ଥଣ୍ଡା ହେଇଯାଇଥିବ, ତାହେଲେ ରିସେଣ୍ଟଲି ବନେଇଲେ ଛାଡ଼ି ଦେଇ ମାନେ ପିଠାଟା ସେଇଥିରେ ଦେଇ କରିପାରିବେ। ଯଦି ଏମିତି ସାଇଡ଼ରେ କରିକି ରଖିଦେଇଥିବ, ତାହେଲେ ଆଉ ଟିକେ ଗରମ କରିକି ଏଇଟା ଟିକେ ପକେଇ ନେବେ, ଗୋଟେ ମିନିଟ୍ ପାଇଁ ଫୁଟେଇ ନେବେ। ଦେଖନ୍ତୁ, ସିଏ ପୁରା ମିଠା ମାନେ ଚିନି ଶିରାଟାକୁ ପିଇଯିବ, ମାନେ ପିଠାଟା ବହୁତ ବଢ଼ିଆ ଅବଜର୍ଭ କରିବ ଆଉ ବହୁତ ଟେଷ୍ଟି ଲାଗିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ସାଙ୍ଗମାନେ। ଆଜି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।